ओम नमो भगवते वासुदेवाय। ऊर्ध्वविंशोऽध्याय। श्रीसुतवाच। सूतक हन्ति अनुरागे शौनक आदि ऋषि आगे। से मोहि पति परीक्षित चिन्ति गम दृढचित। एकान्ते बसि विचारई निन्दित कर्म कली मुहि। अर्जित कर्म बश होई गुरु जे सन शिक्षा देई। अन्याय प्राणीको बेभारे कुकर्म कली ए संसारे। निर्दोष ब्राह्मणर गळे सर्प आरोपी धनु हुळे। निश्चल जोगे तार ध्यान न जानी होइली अज्ञान। दिजेय बज्ञा मने कली निकटे मरण लोडिली। ए पाप विनाश न हेतु बेगे विधाता मोते चिन्तु। ए पाप कली मूढ़ चिते ए देह धरिबि के मन्ते। ए कथा शुणी मुझे मन्ते केबे हे न कल्पई चिते। ब्राह्मण कुल कोपानल ए मोर राजधन बल। आत्मार संगे हदहु मते ए कर्म न करी जे मन्ते। गुरु ब्राह्मणକୁ हिंसने दुर्बुद्धि न स्फुरु ମୋ ମନେ। ଏ ମନ୍ତେ ବିଚାରି ବିଷାଦେ ବୃତ୍ତାନ୍ତ ଶୁଭେ ଜନପଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲେ ଧନୁ ହୁଳେ। ତାର ବାଳକ ସାପ ଦେଲା ତକ୍ଷକ ଧ୍ୱଂସିବ ବୋଇଲା। ଶପଥ ଦିନ କୋପାନଳେ ରାଜାଙ୍କୁ ଧ୍ୱଂସିବ ଏ ବଳେ। ଏ ମନ୍ତେ ଜନମୁଖୁ ଶୁଣି ମନ ଆନନ୍ଦେ ନୃପମଣି। କହଇ ମୋତେ ସର୍ପ ଖାଉ ଏ ମୋର କୁଳେ ପାପ ନୋହ। ଯେ ମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏ ମନ୍ତେ ନିଶ୍ଚଳ ବିଚାରି ମନେ ଚିନ୍ତିଲା ନର ହରି। ଗୋବିନ୍ଦ ପାଦ ପଦ୍ମ ତଳେ ଚିତ୍ତ ନିବେଶି ଗଙ୍ଗା ଜଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀଙ୍କ ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାଙ୍କ ତୁଲେ। ସେ ପଣ୍ଡୁ ବଂଶେ କାର୍ତ୍ତିକର ସକଳ ରାଜା ମଧେ ବର। ସେ ବର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପାଦ ଧ୍ୟାଇ। ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମଉନେ ବ୍ରତେ ସେ ନିଶ୍ଚଳେ ଶିରେ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରି ବନେ। ନିଜ ନିବାସ ଉପେଖିଲେ ହସ୍ତିନାନବରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅନେକ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥେ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ନିଷ୍ଠ ନେମି ଅତ୍ରି ବଶିଷ୍ଠ ରିଷ୍ଟ ନେମି। ଚ୍ୟବନ ଭରଦ୍ୱାଜ ଘେନି ଭୃଗୁ ଅଙ୍ଗିରା ପରାଶର। ଉତଥ୍ୟ ଗାଧିର କୁମର ଇନ୍ଦ୍ର ପ୍ରମଦ ମେଧାତିଥି। ଦେବଙ୍କ ଅଷ୍ଟକ୍ଷେଣ ଯତି ସୁବାହୁ ଭରଦ୍ୱାଜ ଶିଷ୍ୟ। ଗୌତମ ମୈତ୍ରେୟ କବଶ ପିପଳାୟନ ସର୍ବମୁନି। ବ୍ୟାସ ନାରଦ କୁମ୍ଭ ଜନି ସକଳ ଋଷି ଏକ ମେଳେ। ମିଳିଲେ ଜାହ୍ନବୀର କୂଳେ ତାହାଙ୍କୁ ଦେଖି ପରୀକ୍ଷିତ। କପାଳେ ଦେଇବେନି ହସ୍ତ ବନ୍ଦିଲେ ମୁନିଗଣ ପାଦେ। ଆନନ୍ଦେ ଅଶ୍ରୁ ଗଦ ଗଦେ କର ଅଞ୍ଜଳି ଶିରେ ଦେଇ। କହଇ କୃତକୃତ୍ୟ ହୋଇ ରାଜବାଚ
ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଥୋଇ ସେ ସ୍ଥାନୁ ପାପ ଦୂରେ ଯାଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ। ଯେ ଏହା ଲଙ୍ଘେ ଦୁଷ୍ଟପଣେ ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ର ଆଦି ଯାର ପାଶେ ବସନ୍ତି ମନର ସନ୍ତୋଷେ। ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା। ସର୍ବ ବିଷୟ ଦୂରେ ତେଜି କୃଷ୍ଣ ଚରଣ ଚିତ୍ତେ ଭଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲେ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପା ନଳେ ଏ ମୋର ନିଜ କର୍ମ ଫଳେ। ଯେ କୃଷ୍ଣ କଲେ ସଂସାରେ ତରଇ ତମ ମାୟା ଘୋରେ। ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମୋତି ହେଉ କାଳତକ୍ଷକ ଅବା ଖାଉ। ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ନେଇ ଜନ୍ମ ହୋଇବି ଯହିଁ ତହିଁ। ରହି କୃଷ୍ଣର ଦାସପଣେ ସେବିବି ଅଭୟ ଚରଣେ। ଏମନ୍ତେ ଦିଅ ମୋତେ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ମୁନିକୁ ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡ ଧାରି। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଅଶେଷ ଋଷିଗଣ ମଧ୍ୟେ ଆନନ୍ଦରେ ପୁଷ୍ପ ବରଷେ। ସାଧୁ ଶବଦେ ସ୍ତୁତି କଲେ ଦୁନ୍ଦୁଭି ନାଦ ବାଦ୍ୟ କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁବାଣୀ ଆନନ୍ଦେ ସର୍ବ ବିପ୍ରମଣି। ସାଧୁ ଶବଦ ଉଚ୍ଚସ୍ୱରେ ଦିଗ ପୂରିଲା ଗଙ୍ଗା ତୀରେ। ପ୍ରଜାଏ ଅଶ୍ରୁଗତ ମୁଖେ କହନ୍ତି ଏକ କୁଆରକେ। ଏ ସାଧୁ ରାଜା ବିଚକ୍ଷଣ ଏ କାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳ ମୁନିଙ୍କ ମଧ୍ୟେ ଅନ୍ତକାଳ। ଅନେକ ପ୍ରକାର ସେ ଭଣି ମୁନି ସମେତ ସାଧୁବାଣୀ। ମୁନି କହନ୍ତି ନୃପବର କୃଷ୍ଣ ବିଷୟ ଚିତ୍ତ ତୋର। ପ୍ରବେଶିବା ନୁହେଁ ବିଚିତ୍ର ଯେଣୁ ତୁ ପାଣ୍ଡବଙ୍କ ଗୋତ୍ର। ଯାର ଆସନେ ସର୍ବ ରାଜା ଶିରେ ନମନ୍ତି କରି ପୂଜା। ସକଳ ଛାଡ଼ି ହରି ଭାବେ ପଶିଲା ଜନର ସ୍ୱଭାବେ। ଆମ୍ଭ ସକଳ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନ। ସୁଖେ ଲଭିବ ହରି ଲୋକେ ଯେ ସ୍ଥାନ ବିମୋହ ବିଶୋକେ। ଏ ଭାଗବତ ଯେ ଉତ୍ତମ ନିଶ୍ଚୟ ଲଭଇ ପରମ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି ମୁନି ସମେତ ସାଧୁବାଣୀ। ରାଜା ମଣିଲା ସତ୍ୟ ପ୍ରାୟେ ଚିତ୍ତେ ନ ରହିଲା ସଂଶୟେ। କୃଷ୍ଣ ଚରଣ ସେବା କଲେ ଅଶେଷ ପ୍ରାଣୀ ମହି ତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ବିଷ୍ଣୁଙ୍କୁ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଷୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣ ଯେ ବା ନିଜ କର୍ମ।
যে ফল ইহ পরলোকে প্রাণী লভন্তি দুঃখে সুখে এমন্ত অনুগ্রহ ଚିତେ ସର୍ବେ ମିଳିଲେ ଆସି ମୋତେ ଏହାକୁ ପଚାରିବି ମୁହିଁ ମରଣ ଅନ୍ତର୍ଜଳେ ଥାଇ ଏବେ କି ଭୃତ୍ୟ ଅଛି ମୋତେ କହ ସକଳ ସୁଧ ଚିତେ ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ ଏମନ୍ତେ ଚିନ୍ତି ରାଜ ଋଷି ସୁଖ ମିଳିଲେ ବେଗେ ଆସି ମହି ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ ଲଖି ନ ପାରି ତାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ ନିରତେ ନିଜ ଲୋଭେ ତୋଷ ସ୍ୱଭାବେ ଅବଧୂତ ବେଶ ନିଗୁଢ଼ ଜ୍ୟୋତି ଶୁଭ୍ରବର୍ଣ୍ଣ କାମିନୀ ବାଳକ ବେଢ଼ିଣ ଷୋଡ଼ଶ ବତ୍ସର ସୁନ୍ଦର ରୂପେ କି ଦେବା ପଟାନ୍ତର ନିବିଡ଼ ବେନି ଭୁଜ ସାଜେ ସୁନ୍ଦର କପୋଳ ବିରାଜେ ଅରୁଣାମ୍ବୁଜ ଚକ୍ଷୁବର୍ଣ୍ଣ ସୁଗ୍ରୀବ କମ୍ବୁ ଶୋଭସନ ସୁନ୍ଦର ନବଗୁଣ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ ତ୍ରିବଳି କୁକ୍ଷି ମନୋହର ଆବୃତ ନାଭି ସୁଗଭୀର ବିବର୍ଣ୍ଣ କେଶ ଦିଗମ୍ବର ବିଭୂତି ଲେପନ ଶରୀର ପ୍ରଲମ୍ବ ବାହୁ ଜାନୁ ଯାଏ ଦିଶେ ମୋର ବର ପ୍ରାୟେ ଶରୀର ସୁଚାରୁ କୁସୁମ ରୂପେ ତୁଳିତ ନୋହେ କାମ କିୟ ବା ଦେବା ପଟାନ୍ତର କାମିନୀ କୁଳ ମନୋହର ଏମନ୍ତ ରୂପ ତାର ଦେଖି ମୁନିଏ ଆସନ ଉପେକ୍ଷି ଜାଣନ୍ତି ତାହାର ଲକ୍ଷଣ ପରମ ଯୋଗୀ କୃଷ୍ଣ ପୁଣ ବେଷ୍ଟିତ ଋଷିଗଣ ମଧ୍ୟେ ସକଳ ପରମ ଆନନ୍ଦେ ସୁକ ଆଗମ ଶୁଣି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ ରାଜା ପୂଜିଲା ମନ ତୋଷେ ସୁକ ବସିଲେ ରାଜା ପାଶେ ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ ପ୍ରସନ୍ନ ଚିତ୍ତେ ମୁନିବର ଆକୁଣ୍ଠ ଧିଷଣା ଯାହାର ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନିକର ନମ୍ରତା ବାକ୍ୟ ସୁଧାଧାର ମୁନିକୁ ଚାହିଁ ନୃପବର ପୁଛଇ ବେନିକର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି ରାଜବାଚ ଆଜ ମୋହର ଜନ୍ମ ଧନ୍ୟ କ୍ଷତ୍ରିୟ ଅଂଶେ ବିଦ୍ୟମାନ ତୁମ୍ଭେ ନିର୍ମଳ ବ୍ରହ୍ମ ଋଷି ଅତିଥି ରୂପେ ଅଛ ବସି ଦେଖି ମୋ ଆତ୍ମା କୃତ କୃତ୍ୟ ଦେହକୁ କଲି ତୀର୍ଥଭୂତ ତୁମ୍ଭର ଚରଣେ ବିଶ୍ୱାସ ପବିତ୍ର କଲି ଗୃହବାସ ଯାହାର ଦର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ ସ୍ପରଶ ପାଦ ଜଳ ଯହିଁ ସକଳ ତୀର୍ଥ ଫଳ ତହିଁ ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ ଯେତେ ଦୁରିତ ଦେହେ ଥିଲା ତୁମ୍ଭ ଦର୍ଶନେ ଦୂର ଗଲା ବିଷ୍ଣୁର ମାୟା ମୋହ ଘୋର ଯେମନ୍ତେ ନାଶନ୍ତି ଅସୁର ଆଜି ଜାଣିଲି ମୋତେ ହରି ପାଣ୍ଡବ ବଂଶେ ପ୍ରୀତି କରି ପିତୃଶୋ ଶ୍ରେୟ ସ୍ନେହ ବନ୍ଧେ ଘେନିଲେ ବନ୍ଧୁପଣ ହୃଦେ ବାନ୍ଧବ ପ୍ରାୟ ବ୍ରହ୍ମ ରାଶି ଯେହ୍ନେ ପାଣ୍ଡବ ପୁରେ ଆସି ତେଣୁ ତୁମ୍ଭର ଦର୍ଶନ ଦେଲେ ସେ ପ୍ରଭୁ ଭଗବାନ
ଅବ୍ୟକ୍ତ ଗତି ଯେ ତୁମ୍ଭର କେ ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ ସେ ତରେ ଏ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେହ୍ନେ ଅଚଳ ମହାମେରୁ। କହ ଜୀବନ ଯିବା କାଳେ କିବା ସାଧିବି ମୋହି ତଳେ। କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତେ। କିବା ବଚନ ଉଚ୍ଚାରଣ ଭଜିବି କାହାର ଚରଣ। ତୁମ୍ଭେ ହେ ପ୍ରାଣୀଙ୍କର ଘରେ ଦଣ୍ଡେ ହେ ନ ବିଶ୍ରାମି ସ୍ଥିରେ। ଗୋଦୋହ ମାତ୍ର ତୁମ୍ଭ ଗତି ଏଣୁ ମୋହର ମନେ ଭ୍ରାନ୍ତି। ଶ୍ରୀସୁତବାଚ। ସୁତ କହନ୍ତି ତୋଷ ମନେ ଶୁଣ ସକଳ ମୁନିଜନେ। ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦ ମନେ ସୁଖ ଶୁଣି। ହରଷେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତଇ ଭଗବାନ। ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ପ୍ରଥମ ସ୍କନ୍ଧେ ଶୁକ ଗମନ ନାମ ଊନବିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ସୁଧାମ ସୁଧବା ମମ ଦୋଷ ନ ବିଦ୍ୟତେ।